ଆଜି ଆଉ ଏକ କକ୍ଷପଥ ବଦଳାଇବ ଚନ୍ଦ୍ରଯାନ ଥ୍ରୀ। ପୃଥିବୀର କକ୍ଷପଥରେ ଘୁରୁଥିବା ଚନ୍ଦ୍ରଯାନ ଏପର୍ଯ୍ୟନ୍ତ 4ଟି କକ୍ଷପଥ ବଦଳାଇ ସାରିଲାଣି। ଜୁଲାଇ 15ରେ ପ୍ରଥମ କକ୍ଷପଥ ବଦଳାଇ ସାରିଥିଲା ଏବଂ ଜୁଲାଇ 16ରେ ଦ୍ୱିତୀୟ କକ୍ଷପଥ, ଜୁଲାଇ 18ରେ ତୃତୀୟ କକ୍ଷପଥ ଏବଂ ଜୁଲାଇ 20ରେ ଚତୁର୍ଥ କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ। ଆଜି ପଞ୍ଚମ କକ୍ଷପଥରେ ପ୍ରବେଶ କରିବ। ଗୋଟିଏ କକ୍ଷପଥରୁ ଆଉ ଗୋଟିଏ କକ୍ଷପଥକୁ ପ୍ରବେଶ କରିବା ପ୍ରକ୍ରିୟାକୁ ମ୍ୟାନୋଭର କୁହାଯାଉଛି। ଏପର୍ଯ୍ୟନ୍ତ ସଫଳତାର ସହ 4ଟି ମ୍ୟାନୋଭର ଶେଷ ହୋଇଛି। ଆଜି ପଞ୍ଚମ ମ୍ୟାନୋଭର। ଏପରେ ଖୁବ୍ ଶୀଘ୍ର ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଏହାପରେ ଚନ୍ଦ୍ରର ଧୀରେ ଧୀରେ ନିକଟତର ହୋଇ ଦକ୍ଷିଣ ମେରୁରେ ଅବତରଣ ପାଇଁ ଉପଯୁକ୍ତ ସ୍ଥାନ ଅନ୍ୱେଷଣ କରିବ। ଅଗଷ୍ଟ 23ରେ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ସମ୍ପର୍କରେ ଅଧିକ ଆଲୋଚନା କରିବା ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ମ୍ୟାନୋଭର 5ର ସମୟ ଇଏ, ଏବଂ ତାପରେ ଚନ୍ଦ୍ରର ନିକଟତର ହେବ ଚନ୍ଦ୍ରଯାନ 3, କେତେ ଆଶାବାଦୀ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ? ଦେଖନ୍ତୁ, ଯାହା ଯୋଜନା କରିଥିଲା ଇସ୍ରୋ, ସେଇ ଯୋଜନା ମୁତାବକ ସବୁ ଜିନିଷ ସଠିକ ଭାବରେ ଏପର୍ଯ୍ୟନ୍ତ ଚାଲିଛି। ଆଜ୍ଞା, ଜୁଲାଇ 14 ତାରିଖ ଯେତେବେଳେ ଲଞ୍ଚିଂ କଲା, ସେ ପ୍ରଥମେ ଗୋଟେ ଛୋଟ କକ୍ଷପଥରେ ପୃଥିବୀ ଚାରିପଟେ ବୁଲୁଥିଲା। ଛୋଟ ଅର୍ଥାତ୍ ସେ 3600 କିଲୋମିଟର ଦୂରରେ ବୁଲୁଥିଲା। ତାପରେ ତାକୁ ପ୍ରଥମ ମାନ୍ୟବରରେ 41,000 କିଲୋମିଟର ଉପରକୁ ନିଆଗଲା, ପୁଣି ତାପରେ ବଢେଇ ଦିଆଗଲା। ଏମିତି 4ଟି ମାନ୍ୟବର କରାଯାଇ କକ୍ଷପଥଟି ବଡ କରିକରି ଦିଆଯାଇଛି। ଏବେ ଶେଷ ଥର ପାଇଁକା 5ମ ମାନ୍ୟବର କରାଯିବ। ମାନ୍ୟବର ଅର୍ଥ ହେଲା ଆମେ ଗୋଟେ ଛୋଟ ରକେଟ ସାହାଯ୍ୟରେ କକ୍ଷପଥରେ ଟିକେ ତାକୁ ବଦଳେଇ ଦେଇ ଦିଗ ଅଧିକା ବେଗ ଦେଇ ଗୋଟେ ବଡ କକ୍ଷପଥକୁ ଆମେ ଯାଉଛେ। ତ ତାପରେ ତା ଆମର ଲକ୍ଷ୍ୟ ହବ ଚନ୍ଦ୍ର। ସେଇଠାରୁ ସେ ତାର ଦିଗ ପରିବର୍ତ୍ତନ କରି ଚନ୍ଦ୍ର ଆଡକୁ ଯିବ ଏବଂ ଚନ୍ଦ୍ର ଚାରିପଟେ ପ୍ରଥମେ ଗୋଟେ ଛୋଟ କକ୍ଷପଥରେ ବୁଲିବ। ତେଣୁ ସେଇଟା ହଉଛି ମାନ୍ୟଭର ବୋଲି ଆମେ କହିପାରିବା। ଆଜ୍ଞା, ବର୍ତ୍ତମାନ ସମୟରେ 5ମ ମାନ୍ୟଭର ପର୍ଯ୍ୟନ୍ତ ଆମେ କହିପାରିବା ସମୟ ଆସିଯାଇଛି। ତାପରେ ଯେତେବେଳେ ଚନ୍ଦ୍ର ଆଡକୁ ଇଏ ଗତି କରୁଛି, ତ ଆହୁରି ପାଖାପାଖି ଆଜି କଥା ଯଦି ଆମେ କହିବା, ଆଜି ହଉଛି 25 ତାରିଖ, ଆହୁରି ଅର୍ଥାତ୍ ମାସେ ଆହୁରି ସମୟ ବାକି ରହିଛି। ଦେଖନ୍ତୁ, ପ୍ରଥମେ ସେ ପୃଥିବୀ କକ୍ଷପଥରୁ ବାହାରକୁ ଯିବ, ସେଇଟା ପ୍ରାୟ ଅଗଷ୍ଟ 1 ଶେଷ ବେଳକୁ। ତ ଅଗଷ୍ଟ 1-2 ପରେ ବେଳକୁ ସେ ଚନ୍ଦ୍ର ଚାରିପଟେ ଘୁରିବାକୁ ଲାଗିବ। ଯେମିତି ପୃଥିବୀ ଚାରିପଟେ ବିଭିନ୍ନ କକ୍ଷପଥରେ ବୁଲୁଥିଲା, ସେମିତି 1-2 ବେଳକୁ ପ୍ରଥମେ ଗୋଟେ ବଡ କକ୍ଷପଥରେ ବୁଲିବ। ତାପରେ ପୁଣି ସେ ମାନ୍ୟଭର ପ୍ରକ୍ରିୟା ଦ୍ୱାରା ଆମେ ସେଠି କକ୍ଷପଥକୁ ଛୋଟ କରିବା, କାରଣ ଆମେ ପୃଥିବୀରୁ ଦୂରେଇ ଦୂରେଇ ଯାଉଥିଲେ ଚନ୍ଦ୍ର ନିକଟବର୍ତ୍ତୀ ହବା। ତ ସେଥିପାଇଁକା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏମିତି ମାନ୍ୟୁଭର କରିକରି ଆମେ କକ୍ଷପଥ ଛୋଟ କରିଦେବା ଓ ସଫା ଶେଷରେ ସିଏ 100 କିଲୋମିଟର ଉପରେ ଚନ୍ଦ୍ର ଚାରିପଟେ ବୁଲିବାକୁ ଲାଗିବ। ତାପରଠୁ ଆମର ପ୍ରକୃତ ଲ୍ୟାଣ୍ଡିଂ ପ୍ରକ୍ରିୟା ଆରମ୍ଭ କରାଯିବ। ତ ସେଇ ଲ୍ୟାଣ୍ଡିଂ ପ୍ରକ୍ରିୟାଟି ଆମର ଶେଷ ହବ ଅଗଷ୍ଟ 23 ତାରିଖ ସନ୍ଧ୍ୟାବେଳକୁ ବୋଲି ରଖାଯାଇଛି। ଆଉ ସେ 30 କିଲୋମିଟର ଉପରୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ତାକୁ ପାଖାପାଖି 13-15 ମିନିଟ ସମୟ ଲାଗିବ। ଅଗଷ୍ଟ 23 ତାରିଖ ସମସ୍ତଙ୍କର ଅପେକ୍ଷାର ବେଳ, ଏବଂ ସଫ୍ଟ ଲ୍ୟାଣ୍ଡିଂ ଯୋଉଟା ଚନ୍ଦ୍ରଯାନ 2ରେ ସମସ୍ୟା ରହିଥିଲା, ଚନ୍ଦ୍ରଯାନ 3ରେ ତାହା କିଭଳି ଭାବରେ ହେଉଛି ତାକୁ ସମସ୍ତଙ୍କର ନଜର ରହିଛି, ଏବଂ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରୁଥିବାରୁ। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ।